ସୁଦୂରୀପ ସମ୍ବଲପୁର ସହରର ଡ୍ରେନେଜ୍ ବ୍ୟବସ୍ଥା ମାଷ୍ଟର ପ୍ଲାନ ଓ ଡିପିଆର ପ୍ରସ୍ତୁତ ପାଇଁ ସ୍ୱାକ୍ଷରିତ ହେଲା ଚୁକ୍ତି। ଡ୍ରେନେଜ୍ ବ୍ୟବସ୍ଥାର ସୁଧାର ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହସ୍ତକ୍ଷେପ। ସମ୍ବଲପୁର ସହର ଡ୍ରେନେଜ୍ ବ୍ୟବସ୍ଥା ସୁଧାର ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହସ୍ତକ୍ଷେପ ପରେ ମାଷ୍ଟର ପ୍ଲାନ ଓ ଡିପିଆର ପ୍ରସ୍ତୁତ ପାଇଁ ଚୁକ୍ତି ହୋଇଛି ସ୍ୱାକ୍ଷର। ସମ୍ବଲପୁର ସହରରେ ଡ୍ରେନେଜ୍ ବ୍ୟବସ୍ଥା ଦୀର୍ଘଦିନରୁ ବଡ଼ ସମସ୍ୟା ପାଲଟିଛି। ଅସରାହୀ ବର୍ଷା ହେଲେ ଅବ୍ୟବସ୍ଥା ଯୋଗୁଁ ରାସ୍ତା ଉପରେ ପାଣି ଲହଡ଼ି ମାରିବା ସହିତ ସହରରେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ଏହାକୁ ନେଇ ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଶାସନ ସହ ବୈଠକ କରି ଆଲୋଚନା କରିଥିଲେ। ସହରର ବିକାଶ କରିବା ପାଇଁ ପ୍ରଥମେ ଡ୍ରେନେଜ୍ ବ୍ୟବସ୍ଥା ସୁଧାର ଆବଶ୍ୟକତା ରହିଛି। ଏଥିପାଇଁ ସଠିକ୍ ଭାବରେ ମାଷ୍ଟର ପ୍ଲାନ ଓ ଡିପିଆର ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ଏଠିକାର ଗୋଟେ ଡ୍ରେନେଜ୍ର ଗୋଟେ ମାଷ୍ଟର ପ୍ଲାନ ପାଇଁ ଟେଣ୍ଡର ଏ ଭିତରେ ରାଜ୍ୟ ସରକାର ଡାକିଛନ୍ତି। ଆଗାମୀ 2-3 ମାସ ଭିତରେ ତା'ର ଗୋଟେ ମାଷ୍ଟର ପ୍ଲାନ ବନିବ। ବର୍ଷା ଦିନ ସମୟରେ ବି ଡ୍ରେନେଜ୍ ସମସ୍ୟା ଗୁଡ଼ିକ ଆହୁରି ସାମ୍ନାକୁ ଆସିବ। କ'ଣ କ'ଣ କେଉଁ କେଉଁଠି ବଟଲ୍ ଲିଙ୍କ୍ ଅଛି, କେଉଁଠି ମିସିଂ ଲିଙ୍କ୍ ଅଛି, ଏଗୁଡ଼ିକ ବି ତା ଭିତରେ ଜଣାପଡ଼ିବ। ସେଗୁଡ଼ିକ ବି ଯୋଜନାର ପରିସରଭୁକ୍ତ କରାଯାଇପାରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶ ପରେ ମହାନଗର ନିଗମ ଇକୋ ମେଟ୍ରକ୍ସ କନ୍ସଲ୍ଟାଣ୍ଟ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ସହିତ ମାଷ୍ଟର ପ୍ଲାନ ଓ ଡିପିଆର ପ୍ରସ୍ତୁତ ପାଇଁ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ମହାନଗର ନିଗମରେ 353 ବର୍ଗ କିଲୋମିଟରର ସର୍ଭେ ହେବ। ଗୋଟିଏ ବର୍ଷ ମଧ୍ୟରେ ଡିପିଆର ପ୍ରସ୍ତୁତ ପାଇଁ ସମୟ ରହିଛି। ଏଥିପାଇଁ 2,46 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କମିଶନର କହିଛନ୍ତି। ମାଷ୍ଟର ପ୍ଲାନରେ ଡ୍ରେନ୍ ନିର୍ମାଣ ହେଲେ ସମ୍ବଲପୁର ସହରରେ ଡ୍ରେନେଜ୍ ଅବ୍ୟବସ୍ଥାର ସୁଧାର ଆସିବ। ଏଥିପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା। ଟେଣ୍ଡର ଫାଇନାଲାଇଜେସନ୍ ହେଇଛି। ଆମ ଟେକ୍ନିକାଲ କମିଟି ୱେଟିଂ କରିକରି ତାଙ୍କୁ QCBS ମେଥଡ଼ରେ ତାଙ୍କୁ ମାର୍କ ଦେଇକରି ଯିଏ ବେଷ୍ଟ ବିଡର୍ ଥିଲେ ପ୍ରେଜେଣ୍ଟେସନ୍ ଏଇସବୁ ତାଙ୍କର ପ୍ରୋଗ୍ରାମ ହିସାବରେ ପ୍ଲସ୍ କଷ୍ଟ ହିସାବରେ ସେ ବେସିସ୍ରେ ଆମେ ଫାଇନାଲ କରୁଛୁ। ତାଙ୍କର ପ୍ରୋଗ୍ରାମଟା ଟୋଟାଲ 12 ମନ୍ଥସ୍ ହେବା, ତା ରିଲେଟେଡ୍ ଆମେ ଇଣ୍ଟର ଡିପାର୍ଟମେଣ୍ଟାଲ କୋଡିନେସନ୍ ମିଟିଂ ଗୋଟେ ହେଇସାରିଛେ। ତାପରେ ଆମେ ପ୍ଲାନ୍ ରଖିଛୁ କି ସବୁ ୱାର୍ଡ଼ରେ ତାଙ୍କର ଗୋଟେ ଗୋଟେ ଭିଜିଟ୍ ହେବା, ତାକି ହାଫ୍ ଡେ ଅର୍ 1 ଡେର ଭିଜିଟ୍ ହେବା। ଆମର ଯେନ୍ ସିଭିଲ ସୋସାଇଟି ମେମ୍ବର ଅଛନ୍ତି, ସିନିୟର ସିଟିଜେନ୍ ହଉ କି ଅଲଗା ଯେନ୍ ଫୋରମ୍ ମାନେ ଅଛନ୍ତି, ଡେଭଲପମେଣ୍ଟ ଫୋରମ୍, ଇଞ୍ଜିନିୟର ଫୋରମ୍, ଆର୍କିଟେକ୍ଟ ଫୋରମ୍, ତାଙ୍କୁ ବି ତାଙ୍କ ସାଙ୍ଗେ ବି ମିଟିଂ ଗୋଟେ କରାଯାଉ। ତ ଆମେ ଏଇ ଫିଲ୍ଡ ଭିଜିଟ୍ ପରେ ସେ ମାନେ ମିଟିଂସ୍ ମାନେ ରଖବାର ଲାଗି ଭାବିଛୁ। ଫର୍ ଦ ଫାର୍ଷ୍ଟ ଟାଇମ୍ ସମ୍ବଲପୁରର ଡ୍ରେନେଜ୍ ଉପରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେଉଛି ବହୁତ ବଡ଼ କଥା। ମାଷ୍ଟର ପ୍ଲାନ୍ ପ୍ରସ୍ତୁତିରେ କ'ଣ ହେବ, କମ୍ ସେ କମ୍ ଆଗାମୀ 50 ବର୍ଷ ପାଇଁ କାମ ଦେବ, ଧୀରେ ଧୀରେ କାମ ହେବ। କିନ୍ତୁ ଗୋଟେ ମାନେ ଫୋରସାଇଟିଂ ପ୍ଲାନ୍ଟେ ହେଉଛି, ଆମେ ତା ସ୍ୱାଗତ କରୁଛୁ, ଭଲ କଥା, ଭଲ କରି ହେଉ, ବଢ଼ିଆ ଆକାରରେ ହେଉ। ତଦ୍ୱାରା କ'ଣ ହେବ, ସମ୍ବଲପୁର ବଡ଼ ସମସ୍ୟା ହେଉଛି ଯେ ଏଇ ଗତ ସାମୁଲି ବର୍ଷା, ଏଥର ବର୍ଷା ହେଇନାହିଁ, ତଥାପି ଏଇ ଜାଗାମାନଙ୍କରେ ପାଣି ରହିଗଲା, ଲୋକ ବହୁତ ତ୍ରାଇମାମ୍ କରି ପକେଇବେ। କିନ୍ତୁ ଡ୍ରେନେଜ୍ ହେଇଗଲେ ସେ ସମସ୍ୟା ରହିବ ନାହିଁ। ଆଉ ଏଇ ଦୃଷ୍ଟିରୁ ଯେହେତୁ ଆମର ସାଂସଦ ନିଜେ ଲୋକଙ୍କ କଥା ଶୁଣିକି କାମ କରୁଛନ୍ତି, ମୁଁ ତାକୁ ଧନ୍ୟବାଦ ଦେଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ସାଂସଦ ଗୋଟେ ରିଭ୍ୟୁ ମିଟିଂ କରୁଥିଲେ। ସେ ରିଭ୍ୟୁ ମିଟିଂରେ ଡ୍ରେନ୍ ଯୋଗୁଁ ଲୋକେ ସମସ୍ୟା ହେବନି, ଡ୍ରେନ୍ ଯୋଗୁଁ କେମିତି ଡେଙ୍ଗୁ ଇତ୍ୟାଦି ବ୍ୟାପି ବୋଲି ତାକୁ ନେଇ ଗୋଟେ ମାଷ୍ଟର ପ୍ଲାନ୍ କରିବାକୁ ନିର୍ଦ୍ଦେଶ ଦେଇଦେଲେ। ବର୍ତ୍ତମାନ ସେ କାମ ଟିକେ ଆଗେଇଛି, ଜଣକୁ ଦିଆଯାଇଛି SMC ତରଫରୁ ମାଷ୍ଟର ପ୍ଲାନ୍ ତିଆରି କରିବାକୁ। ଆମେ ଆଶା ରଖିଛୁ ବର୍ଷେ ଭିତରେ ଅନ୍ତତଃ ମାଷ୍ଟର ପ୍ଲାନ୍ କମ୍ପ୍ଲିଟ୍ ହେବ ଏବଂ ସମ୍ବଲପୁର ମ୍ୟୁନିସିପାଲିଟି କର୍ପୋରେସନ ନିଗମର ଯେତେ ଗୁଡ଼େ ୱାର୍ଡ଼ ଅଛି ଏ ସବୁଗୁଡ଼ିକର ଡ୍ରେନ୍ ସମସ୍ୟାର ନିଶ୍ଚିତ ଭାବେ ତାର ସୁବିଧା ପାଇବେ। ସମ୍ବଲପୁର ମହାନଗର ନିଗମରେ ଥିବା 41 ଛୋଟ ବଡ଼ ବସ୍ତିରୁ ନିର୍ଗତ ଜଳ ପରିଚାଳନା ପାଇଁ 548 କିଲୋମିଟରର ଡ୍ରେନେଜ୍ ରହିଛି, କିନ୍ତୁ ଏହାକୁ ପୂର୍ବରୁ କେହି ଗୁରୁତ୍ୱ ଦେଉନଥିଲେ। ସମ୍ବଲପୁରରୁ କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରିଆଙ୍କ ସହିତ ମଳୟ ଭୋଇଙ୍କ ରିପୋର୍ଟ ଅର୍କସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।